ଡିଆସିଲି କାଠିରେ ଖେଳୁ ଖେଳୁ ଦିନେ ଏହି ଡିଆସିଲି କାଠି ତାଙ୍କୁ ବିଶ୍ୱବିଖ୍ୟାତ କରିବ ସେ କଥା ସେ ଚିନ୍ତା କରିନଥିଲେ। ନିଜର ନିଷ୍ଠା, ଚେଷ୍ଟା ଓ ପ୍ରଚେଷ୍ଟା ସହ ନୂତନ କଳାକୌଶଳ ନିର୍ମାଣ କରି ବିଶ୍ୱକୁ ଚକିତ କରିଛନ୍ତି ପୁରୀ ସହର କୁମ୍ଭାରପଡ଼ାର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। କରୋନା ସମୟରେ ବାହାରକୁ ନ ଯାଇ ଘରେ ଡିଆସିଲି କାଠିରେ ବିଭିନ୍ନ ଆକୃତି ଗଢ଼ୁ ଗଢ଼ୁ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସିଥିଲେ ଶାଶ୍ୱତ। ବାୟୁସେନା ଦିବସ ଉପଲକ୍ଷେ 1360 ଡିଆସିଲି କାଠି ବ୍ୟବହାର କରି ଗୋଟିଏ ଉଡ଼ାଜାହାଜ ନିର୍ମାଣ କରିଥିଲେ। ଗଣେଶ ପୂଜା ପୂର୍ବରୁ 5621 ଡିଆସିଲି କାଠିରେ ଗଣେଶ ମୂର୍ତ୍ତି ନିର୍ମାଣ କରିଥିଲେ। ଜାତୀୟ କ୍ରୀଡ଼ା ଦିବସ ଅବସରରେ 690 ଖଣ୍ଡ ଡିଆସିଲି କାଠିରେ ହକି ଷ୍ଟିକ୍ ନିର୍ମାଣ କରିଥିଲେ। ରାକ୍ଷୀ ପୂର୍ଣ୍ଣିମା ଅବସରରେ 1550 ଖଣ୍ଡ ଡିଆସିଲି କାଠିରେ ଜଗନ୍ନାଥଙ୍କ ରାକ୍ଷୀ ନିର୍ମାଣ କରିଥିଲେ। କୋଭିଡ୍ ସମୟରେ ପଡ଼ିଥିବା ରଥଯାତ୍ରାକୁ ଲକ୍ଷ୍ୟ କରି 10220 ଖଣ୍ଡ କାଠିରେ ଗୋଟିଏ ରଥ ନିର୍ମାଣ କରିଥିଲେ। ବିଶ୍ୱ ସାଇକେଲ ଦିବସ ଅବସରରେ 3653 ଖଣ୍ଡ କାଠିରେ ସାଇକେଲ ନିର୍ମାଣ କରି ବେଶ ଚର୍ଚ୍ଚିତ ହୋଇଥିଲେ। ଏବେ ଚାଲିଥିବା T20 ୱାର୍ଲଡ କପ୍ ଅବସରରେ 2850 ଖଣ୍ଡ ଡିଆସିଲି କାଠିରେ ୱାର୍ଲଡ କପ୍ ନିର୍ମାଣ କରିଛନ୍ତି। ଡିଆସିଲି କାଠିରେ ନିର୍ମାଣ କରିଥିବା ଚାପ ନୌକାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କୁ ପ୍ରଦାନ କରିଥିଲେ। ତାଙ୍କର ଏହି କଳାକୃତି ଦେଖି ସାହି ବାସିନ୍ଦାମାନେ ଶାଶ୍ୱତଙ୍କୁ ବେଶ ଆଦର କରୁଛନ୍ତି। କିଛି କାମ ନଥିବା, ସବୁ ବନ୍ଦ ହେଇଯାଇଥିବା ବେଳେ ମୁଁ ଘରେ ବସି କିଛି ଭିନ୍ନ ଅନୋଖା କରିବା ପାଇଁ ଭାବିଲି ଓ କିଛି ଅନ୍ୟ କରିବାକୁ ଯାଇ ମୁଁ ଡିଏସି କିଛି କରିବି ଏବଂ ତାଙ୍କ ବାପା ସୁଦର୍ଶନ ସାହୁ ଓ ମାତା ରଶ୍ମି ସାହୁ ପୁଅର କାର୍ଯ୍ୟକୁ ପ୍ରଶଂସା କରିବା ସହ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଫେବିକଲ୍ ଅଠା, ଡିଆସିଲି କାଠି, ଫେବିକ୍ୱିକ୍ ଦ୍ୱାରା ଘରେ ପ୍ରସ୍ତୁତ କରୁଥିବା ଶାଶ୍ୱତ ଆଗକୁ ଆହୁରି ଅନେକ କଳାକୃତି ନିର୍ମାଣ କରିବା ଯୋଜନା ରଖିଛନ୍ତି ବୋଲି କହିଛନ୍ତି। ଭାରତବର୍ଷରେ ଲକଡାଉନ୍ ହେଲା ବା ଓଡ଼ିଶାରେ ଲକଡାଉନ୍ ହେଲାବେଳେ ସେ କଲେଜ ନଯାଇ ଘରେ ଯେତେବେଳେ ବସିଲା, ପ୍ରଥମତଃ ଆମର ଏଇଠି ଗୋଟେ ପତିତପାନ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଏଇଠି ଥିଲା। ସେ ତାକୁ ଦେଖିକିରି ଲକଡାଉନ୍ ହେଲା, ମନ୍ଦିର ଫନ୍ଦିର ଦର୍ଶନ ନାହିଁ, କିଛି ନାହିଁ, କାହାର ନାହିଁ, ତାକୁ ଦେଖିକିରି ସେ ଜଗନ୍ନାଥ ମୂର୍ତ୍ତିକି ସେ ଗୋଟେ ଡିଆସିଲି କାଠରେ ଜଗନ୍ନାଥ ମୂର୍ତ୍ତିଟେ ତିଆରିଲା ପରେ ସେଇଟା ମିଡ଼ିଆକୁ ଗଲା, ସମସ୍ତେ ଦେଖିଲେ, ବା ବା କହିଲେ। ତାର ସେଇଦିନଠାରୁ ଇଣ୍ଟରେଷ୍ଟ ହେଇଯାଇଛି, ବିଭିନ୍ନ କଳାକୃତି ତିଆରି ହେଲେ ସିଏ ଲାଗିଛି। ଆମେ ବି ଦେଖୁଛୁ କଲେଜ କ୍ଲାସ୍ ଆରମ୍ଭ ହେଇ ସେପଟେ ସମୟ ଦେଉଛି, ଏପଟେ ସମୟ ଦେଉଛି, ସେଇ ଜିନିଷକୁ ସିଏ ବିଭିନ୍ନ କଳାକୃତିରେ ତା ବିଦ୍ୟାଟାକୁ ସେ ପ୍ରକାଶ କରୁଛି। କେଉଁଠି ଟ୍ରେନିଂ ନେଇନି, କିଛି ନାହିଁ, ଏଇ ଘରେ ବସିକି ଜଗନ୍ନାଥଙ୍କୁ ମୁହଁକୁ ଚାହିଁକିରି ବୋଧ ହୁଏ ସେ ବିଦ୍ୟାଟା ସିଏ ପାଇଛି ବୋଲି ଏକା ମୁଁ ଆଶା କରୁଛି। ଏ ସକାଶେ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଏତେ ରାସ୍ତା ଯାଇଥିବା ତ ମୁଁ ନିଜକୁ ଗର୍ବିତ ମନେ କରୁଛି।